ମାଲିକ, ଜୟ ଜଗନ୍ନାଥ। ଆମର ତ ଗୋଟାଏ ମକସଦ, ଭିଡ଼ିଓରୁ କେମିତି ପଇସା ଇନକମ୍ ହେବ। ଭାଇ, ଜିମ୍ରୁ ଆସିଲୁ ସିଧା। ଜିମ୍ରୁ ଆସିଲା ପରେ ସେକ୍ଟେ ଗୋଟେ ହେଲା, ପୁରା ଚାଖା ମାଖା ସେକ୍ଟେ ହେଲା। ତାକୁ ପିଆ ହେଲା ପରେ ବେସନ ଆଉ ଛେନାରେ ତିଆରି ହେଇଥିବା ଗୋଟେ ପିଠା ତିଆରି ହେଲା। କିଛି ତ ଭାଇ କାମ ନାହିଁ ବାଳ। ଇନଷ୍ଟାଗ୍ରାମରେ କି ଫେସବୁକ୍ରେ ଏତେ ଏତେ ପିଲା ଯେ ଆମର ଭିଡ଼ିଓ ପକେଇଲେ ଭାଇ, ମାନେ 30 100 ଭିଡ଼ିଓ ଯାଉଛି, ମାନେ ଭ୍ୟୁ ଯାଉଛି ବାଳ। ଲୋକଙ୍କର 1M 2M ପଳାଉଛି, ଆମର 90 100 ବି ପୁରୁନି। ମାନିବାକୁ ପଡ଼ିବ, ମାନେ ଭିଡ଼ିଓ କରୁଛୁ, ମାନେ ପିଲା ଅଖାଡ଼ୁଆ ଭିଡ଼ିଓ କରି ପକାଉଛନ୍ତି, ତାଙ୍କର ଭିଡ଼ିଓ ଭ୍ୟୁ ପଳାଉଛି, ଆମର ଭ୍ୟୁ ଯାଉନି। ଯାଉ ଚାଲୁ, କେତେଦିନ କରି ଆମେ ବ୍ଲଗ୍ ଭିଡ଼ିଓ କରୁଛୁ, ଚାଲୁ। ପିଠାଟା ହେଇଗଲା ପରେ ଦାବିକି ଏଇଟା ଖିଆ ହେବ। କିଛି ଟାଇମ୍ ପରେ ଏଇଟା ଫେସବୁକ୍ରେ ଅପଲୋଡ଼ ବି ହେଇଯିବ। କିନ୍ତୁ ଅପଲୋଡ଼ ହେଲେ କ'ଣ ହେବ ଭାଇ? ମାନେ 100 ଡେଉଁନି, 100 ଡେଉଁନି ଭିଡ଼ିଓ। କ'ଣ କରିବୁ? କ'ଣଟା କମି ଅଛି? ଓହୋ, ମନେ ପଡ଼ିଲା, ମନେ। ସେମାନେ ଭଲ କି ଭିଡ଼ିଓ କରୁଛନ୍ତି, ଆମେ ଟିକେ କହିପାରୁନୁ। ଆଜିକାଲି ପିଲାଙ୍କର ସେ ହିଁ ଗୁଣ। କ'ଣ କରିବା ଭାଇ? ସେମାନେ ପଇସା ଖର୍ଚ୍ଚ କରି କରୁଛନ୍ତି, ଆମେ ମାଗଣା କରୁଛେ।